Hello friends, welcome to my channel. ଆପଣମାନେ ତ ଜାଣିଥିବେ, ଆମେ ଦୁଇ ଭଉଣୀ। ମୁଁ ତ ସେମିତି କେହି ଭାଇ ନାହାନ୍ତି। ମୁଁ ଆଜି ୟା ହାତରେ, କାଲି ତା ହାତରେ, କାଲି ତା ହାତରେ। ମୋର ପରମାନେଣ୍ଟ କେହି ନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ମୁଁ ମ୍ୟାରେଜ୍ କରିଛି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭଉଣୀ ମୋ ସ୍ୱାମୀଙ୍କ ପାଇଁ କିଛି ଗିଫ୍ଟ ହ୍ୟାମ୍ପର୍ ଆଉ ଆମେ ଯେହେତୁ ଯାଇପାରିଲୁନି କି ସେମାନେ ବି ଆସିପାରିଲେନି, ତ ରାକ୍ଷୀ ସ୍ପେଶାଲରେ କିଛି ଗୋଟେ ପଠେଇଛି। ଦୁଇଟା ଗିଫ୍ଟ ପଠେଇଛି। ଏଇଟା ରାକ୍ଷୀ ସ୍ପେଶାଲ ଗିଫ୍ଟ ଆଉ ଏଇଟା ରାକ୍ଷୀ ସ୍ପେଶାଲ କଷ୍ଟମାଇଜ୍ଡ ପିଠା ବନେଇ ମାନେ ପଠେଇଛି। କ'ଣ କଷ୍ଟମାଇଜ୍ ପିଠା ବନେଇଛି ଆଉ କ'ଣ ଇଏ ପଠେଇଛି, ସବୁ ଦେଖିବା। ଏଇଟା ଆମେ କଷ୍ଟମାଇଜ୍ ପିଠାର ଦେଖିବା। ଏଇଟା କ'ଣ ଦେଇଛି ନା ଏଥିରେ ଅଛି ପାନ। ଇଏ ସିଲ୍ ହେଇଯାଇଛି, କିନ୍ତୁ ଜଣା ପଡ଼ିଯାଉଛି। ଏଇଟା ହେଲା ପ୍ଲାଷ୍ଟିକ୍ ପାନଟେ। ଖୋଲି ହିଁ ଦେଉଛି। ଏଇଟା ହେଉଛି, ଜାଣିଥିବେ, ଆମେ ପାନ ତ ମାନେ ବହୁତ ଇଏ ନା, କୁହନ୍ତି ଯେ ପାନ ସବୁବେଳେ ଶୁଭ। କେଉଁ ବି ଦେବାଦେବୀଙ୍କୁ ଦେଲେ ୟା ଫିର୍ କିଛି ବି କଲେ ପାନ ହିଁ ୟୁଜ୍ କରାଯାଏ। ପାନ, ଚାଉଳ, ରାକ୍ଷୀ ଆଉ ଏଇଟା ହଳଦୀ ଆଉ ସିନ୍ଦୁରର ପ୍ୟାକେଟ୍। କ୍ୟୁଟ୍ ହେଇଛି ବହୁତ ହି। ଖୋଲିବା ଟିକେ। ଓ ଗ୍ରେଟ୍, ସିନ୍ଦୁର ବି ଥିବ। ସିନ୍ଦୁର ଚାରିଟି ହେଇଯିବ। ଠିକ୍ ଅଛି, thanks. ଇଏ ହେଲା ପିଠା। ତାକୁ ଗୋଟେ ଗୋଟେ ଜାଗାରେ ରଖିକି ମୁଁ କହିଦେଉଛି କି କ'ଣ ଏଇଟା। ଯେଉଁଟା ଏଇଟା ହେଲା ଅଟା ମଣ୍ଡା ଯେଉଁ କୁହନ୍ତି, ଏଇଟା ଅଟା ମଣ୍ଡା। ଏଇଟା କ'ଣ ଅଛି ନା ସୁଜି ମଣ୍ଡା ଅଛି। ଏଇଟା ବି ଅଟା ମଣ୍ଡା, ଇଏ ସୁଜି ମଣ୍ଡା। ଜଣା ପଡ଼ିଯାଉଛି ହାତରେ ଧରିଲେ, ସେମିତି ଖାଲି ସେପ୍ ୱାଇଜ୍ ଜଣା ପଡ଼ୁନି। ଏଇଟା ବି ସୁଜି ମଣ୍ଡା। ତାପରେ ବହୁତ ବଢ଼ିଆ ସେ ମାନେ ଇଏଟା ଭଲ ହେଇଛି। ଏଇଟା ହେଲା ଅଟା କାକରା। ଇଏ ଅଟା କାକରା ଅଛି ଏଥିରୁ। ଏଇଟା ସବୁ ଅଟା କାକରା, ସବୁ ଇଏ ଅଟା କାକରା। ଏଇଟା ଅଛି ସୁଜିର କାକରା। ଏଇଟା ସୁଜି ଆଉ ଯେଉଁ ଚିନି ପୁର ବାଲା କାକରା, ସେଟା ଯେଉଁଟା ଅଟା କାକରା ଯେଉଁଟା ଥାଏ, ଏଇଟା ଗୁଡ଼ର ଥାଏ, ଏଇଟା ଚିନିର। ଏଇଟା ତ ଆରିସା, ଆମେ ଜାଣିଛେ, ଏଇଟା ଆରିସା। ଏଇଟା ହେଲା, I think ଏଇଟା ହେଲା କ୍ଷୀର ପୋଡ଼ ପିଠା। ଏଇଟା ଗୁଡ଼ ପୋଡ଼ ପିଠାଟା। ଆଉ ଏଇଟା ହେଲା ଇଏ ତାର ହିଁ କିଛି କିଛି ପିସେସ୍। ସେମ୍ ନଡ଼ିଆ ପଡ଼ିଛି, ଦେଖା ହିଁ ଯାଉଛି। ବହୁତ ସୁନ୍ଦର ଲାଗୁଛି। Thank you. ଆଉ ବାକି ରହିଲା ଅଲଗା ଗୋଟେ ଇଏଟେ। ଏଇଟା ଗୋଟେ ଦେଇଛି ଯେଉଁଟା, ସେଇଟା ହେଲା ଆକ୍ଚୁଆଲିରେ ରାକ୍ଷୀ ପାଇଁ ରାକ୍ଷୀ ହ୍ୟାମ୍ପର୍। ତ ଏଥିରେ, ଆରେ ବାବା, ଏଥିରେ ଲେଖା, ଏଇଟା ବି ସେମ୍ ଅଛି। ଏଥିରେ କିଛି ହାପି ରକ୍ଷାବନ୍ଧନ ଟାଇପ୍ର ଲେଖା ହେଇଛି। ହଉ ହଉ, କାଶ ମୋର ଗୋଟେ ଭାଇ ଥାଆନ୍ତା। କିଛି କଥା ନାହିଁ, କେବଳ ଭାଇ ଭଉଣୀଙ୍କ ସମ୍ପର୍କ ବେଳେ ହିଁ ମୋତେ ଲାଗେ କି, ମାନେ ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋତେ କେବଳ ଲାଗେ କି ଗୋଟେ ଭାଇ ଥିଲେ ଠିକ୍ ହେଇଥାନ୍ତା। ଆଉ ନହେଲେ ବିଶ୍ୱାସ କରନ୍ତୁ, ମୋତେ କେବେ ବି ଫିଲ୍ ହୁଏନି କି ଭାଇ ଥିଲେ ଭଲ ହେଇଥାନ୍ତା। ମୋତେ ଲାଗେ କି ଭଉଣୀ ଅଛି, ଠିକ୍ ଅଛି। ଭାଇ ଥିଲେ ମାଡ଼ ଗୋଡ଼ି ହେଇଥାନ୍ତା ବୋଧେ। ହାପି ରକ୍ଷାବନ୍ଧନ ଲେଖା ହେଇଛି। ଏ ସେମ୍, ବଟ୍ ଏ ଗ୍ରିଟିଂସ୍ ଖାଲି ଅଛି। ଗ୍ରିଟିଂସ୍ ଦେଇଛି, ବଟ୍ ଗ୍ରିଟିଂସ୍ ଖାଲି ଅଛି। ଠିକ୍, ଏଥିରେ ବି ସେମ୍ ସିନ୍ଦୁର, ଚାଉଳ। ଏଥିରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ସେଇଟା ଗୋଟେ ମାନେ ସିଲଭର କଏନ୍ ଟାଇପ୍ର ଅଛି। ଆଉ ଅଛନ୍ତି ଲକ୍ଷ୍ମୀ ଆଉ ଗଣେଶ, ଯେଉଁଟାକୁ ଆମର ଶୁଭ ମନାଯାଏ, ସେଥିପାଇଁ ହିଁ ସାୟଦ ସେଥିପାଇଁ ହିଁ ଦେଇଛି। ଅଛନ୍ତି ଲାଫିଂ ବୁଦ୍ଧ ଟୁଙ୍ଗ। ଆଚ୍ଛା, ଇଏ ଟୋଟାଲଟା କରି ଚାରିଟା ବୁଦ୍ଧ ଅଛନ୍ତି। ଟୁଙ୍ଗ ଟୁଡୁଙ୍ଗ ଟୁଡୁଙ୍ଗ। ଏଇଟା ହେଲା ତାର ସେ ହ୍ୟାମ୍ପର ବାଲା ରାକ୍ଷୀ। ଯେଉଁ ବଡ଼ ବଡ଼ଟା ଅଛି, ତାକୁ ଖାଇଲା ପରେ ଜଣାପଡ଼ିଲା ଯେ ଏଇଟା ଅଟା ନୁହେଁ, ଏଇଟା ବିରି। ବିରିରେ ପୁର ଦିଆହେଇଛି। ବଢ଼ିଆ ଲାଗୁଛି ଟେଷ୍ଟ। ଖାଇସାରିଲା ପରେ ମୁଁ ଜାଣିଲି ଯେ ଏଇଟା ଅଟାର ମଣ୍ଡା ନଥିଲା, ଏଇଟା ବିରି ମଣ୍ଡା ଥିଲା। ବହୁତ ହି ବଢ଼ିଆ ଲାଗୁଛି।